ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ତୁଳସୀ, ତୁଳସୀ ଗଛର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କ'ଣ ଅଛି ପାର୍ଟ ଥ୍ରୀରେ। ମୁଁ ଆପଣଙ୍କୁ ଏହା ପୂର୍ବରୁ ତୁଳସୀ ବାବଦରେ ଦୁଇଟି ଭିଡ଼ିଓ ପ୍ରସ୍ତୁତ କରିଦେଇଥିଲି, ଯେଉଁଟାକି ଥିଲା ଆମର ଏକ ତୁଳସୀ ଅର୍କ ଆମେ କେମିତି ତିଆରି କରିବା, ଏବଂ ଦ୍ୱିତୀୟରେ ତୁଳସୀର ଆୟୁର୍ବେଦୀୟ ଗୁଣ। କିନ୍ତୁ ଆଜି ତିନିଥର ପାଇଁ ବା ତୃତୀୟ ଥର ପାଇଁ ବା ପାର୍ଟ ଥ୍ରୀରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ପୁଣି ଥରେ ଆଉ କିଛି ତୁଳସୀର ଗୁଣକୁ ନେଇ ଆସିଛି। ତାହେଲେ ଆସନ୍ତୁ ଜାଣିବା ସେହି ତୁଳସୀର ଗୁଣ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟି ଅପ୍ସନ୍କୁ ଦବାଇ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆମେ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ ସେଗୁଡ଼ିକ ପ୍ରଥମେ ଆପଣଙ୍କୁ ସୋ କରିବୁ, ତେଣୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସିଥାଏ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସ୍ର ଉତ୍ତର ଆମେ ଦେଉଛୁ ଏବଂ ଦେବୁ ମଧ୍ୟ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଚାଲନ୍ତୁ ଆଜି ଜାଣିବା ତୁଳସୀ ଗଛର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କ'ଣ ଅଛି ପାର୍ଟ ଥ୍ରୀରେ। ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ ମନେ ପକାଇ ଦେଉଛି, ତୁଳସୀ ହେଉଛି ଛଅ ପ୍ରକାର, ଯଥା କ୍ଷୁଦ୍ର ତୁଳସୀ, ଗନ୍ଧ ତୁଳସୀ, ବିଲଗନ୍ଧ ତୁଳସୀ, କୃଷ୍ଣ ତୁଳସୀ, ଶ୍ୱେତ ତୁଳସୀ, ଉଦରୀ ତୁଳସୀ। ଏହି ଛଅ ପ୍ରକାର ତୁଳସୀ ମଧ୍ୟରୁ ଶ୍ୱେତ ଏବଂ କୃଷ୍ଣ ଏହି ଦୁଇ ପ୍ରକାର ତୁଳସୀକୁ ସମସ୍ତେ ଭଲ ରୂପେ ଚିହ୍ନି ଅଛନ୍ତି। ଏହି ଛଅ ପ୍ରକାର ତୁଳସୀ ଭିନ୍ନ ଗଙ୍ଗା ତୁଳସୀ ଓ ଗୟା ତୁଳସୀ ନାମକ ଆଉ ଦୁଇ ପ୍ରକାର ତୁଳସୀ ଅଛି, କିନ୍ତୁ ଏହାର ଗୁଣ ସେତେ ଉତ୍କୃଷ୍ଟ ନୁହେଁ ବୋଲି ଅଧିକ ସ୍ଥାନରେ ଏହା ବ୍ୟବହାର କରାଯାଏ ନାହିଁ। ତୁଳସୀର ଗୁଣ, ତୁଳସୀ କଟୁତିକ୍ତ ରସ, ଉଷ୍ମବୀର୍ଯ୍ୟ, ରୁଚିକାରକ, ଅଗ୍ନିବର୍ଦ୍ଧକ ଓ ଦାହ ଉତ୍ପାଦକ, ଏବଂ ବାତ, ଶ୍ଲେଷା, କୃମି, ବମନ, କୁଷ୍ଠ, ରକ୍ତସ୍ରାବ, ଜୀର୍ଣ୍ଣଜ୍ୱର, ପାର୍ଶ୍ୱପିତ, ଭୂତାବେଶ, ରକ୍ତଦୋଷ ଓ ମୂତ୍ରକୁଚ୍ଛାଦି ରୋଗ ନାଶକ ଅଟେ। ଆମମାନଙ୍କ ଘରେ ତୁଳସୀ ଚଉରା ରହିଛି, ଗାଧୋଇ ସାରି ଆମେ ତୁଳସୀ ମୂଳରେ ପାଣି ଦେଉ। ତେବେ କୌଣସି ସୁନ୍ଦର ଫୁଲ ବା ସୁମିଷ୍ଟ ଫଳ ଦେଉନଥିବା ଏହାର କାଠ, କୌଣସି ଗୃହୋପକରଣରେ ଲାଗୁନଥିବା ଏକ କ୍ଷୁଦ୍ର ଗୁଳ୍ମକୁ ପୂଜା କରିବାର ଅର୍ଥ କ'ଣ, ଏକଥା କେହି ଚିନ୍ତା କରିଛନ୍ତି କି? ଆୟୁର୍ବେଦରେ ତୁଳସୀକୁ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଔଷଧ ଗୁଣଯୁକ୍ତ ବୋଲି କୁହାଯାଏ। ଏହି ତୁଳସୀ ବୃକ୍ଷର ଜନ୍ମ ଭାରତ ବର୍ଷରେ। ତାହେଲେ ଆସନ୍ତୁ ଜାଣିବା ତୁଳସୀ ଗଛର କେତେକ ବିଶେଷ ଗୁଣ ଯାହା ଆପଣଙ୍କୁ ନିହାତି ଜାଣିବା ଆବଶ୍ୟକ। କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଖାଲି ପେଟରେ ଦୁଇ ତିନୋଟି ତୁଳସୀ ପତ୍ର ଚୋବାଇ ଖାଇଲେ ବର୍ଷ ସାରା କୌଣସି ପ୍ରକାର ରୋଗ ହୁଏ ନାହିଁ। ତୁଳସୀ ଗଛ ନିକଟରେ ବସିଲେ କିମ୍ବା ଠିଆ ହେଲେ ମାନସିକ ଏକାଗ୍ରତା ସୃଷ୍ଟି ହୁଏ, ଏହା ମନରେ ସାତ୍ତ୍ୱିକ ଭାବ ସୃଷ୍ଟି କରେ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣି ଓ ଖାଦ୍ୟଦ୍ରବ୍ୟରେ ତୁଳସୀ ପତ୍ର ପକାଇ ରଖିଲେ ଗ୍ରହଣର କୌଣସି ପ୍ରଭାବ ପଡ଼େ ନାହିଁ। ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ଓ ତୁଳସୀ ଗଛକୁ ପ୍ରଦକ୍ଷିଣ କଲେ ମାନସିକ ଶାନ୍ତି ମିଳେ। ଗାଧୋଇ ସାରି ତୁଳସୀ ମୂଳ ମାଟିରେ ଚିତା ପିନ୍ଧିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ ଓ ବଶୀକରଣ ଶକ୍ତି ଜାତ ହୋଇଥାଏ। ତୁଳସୀ ଗଛର ବାସ୍ନା ରକ୍ତ ବିକାର ଦୂର କରିଥାଏ। ଗାଧୋଇବା ପୂର୍ବରୁ ଗାଧୁଆ ପାଣିରେ କିଛି ତୁଳସୀ ପତ୍ର ପକାଇ କିଛି ସମୟ ପରେ ସେହି ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ସୃଷ୍ଟି ହୁଏ ନାହିଁ। ପିଇବା ପାଣିରେ ତୁଳସୀ ପତ୍ର ପକାଇଲେ କୌଣସି ଉଦର ରୋଗ ହୁଏ ନାହିଁ। ଗଳାରେ ତୁଳସୀ ମାଳ ଧାରଣ କଲେ ଶରୀର ସବୁବେଳେ ସୁସ୍ଥ ଓ ସତେଜ ରହେ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ସାତ୍ତ୍ୱିକ ଓ ସୀମିତ କାମଶକ୍ତି ବୃଦ୍ଧି ହୁଏ। ଖାଇସାରି ତୁଳସୀ ପତ୍ର ଚୋବାଇ ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହୁଏ ଓ ଦାନ୍ତ ପୋକ ଖାଏ ନାହିଁ। ତୁଳସୀ ପତ୍ର ରସ ଦେହରେ ମାଲିସ କଲେ ହାଡ଼ ଶକ୍ତ ହୁଏ, ଦେହର କାନ୍ତି ବୃଦ୍ଧି ହୁଏ, ଶରୀର ନିରୋଗ ରହେ। ଏଥର ଆସନ୍ତୁ ଜାଣିବା କିଛି ତୁଳସୀର ଔଷଧୀୟ ଗୁଣ। ଜ୍ୱର, ତୁଳସୀ ପତ୍ର ଅନେକ ପ୍ରକାର ଜ୍ୱରର ମଣିଷକୁ ଆରୋଗ୍ୟ କରେ। ବର୍ଷା ଋତୁରେ ଯେତେବେଳେ ମ୍ୟାଲେରିଆ ଓ ଡେଙ୍ଗୁର ଜ୍ୱର ହେବାର ସମ୍ଭାବନା ଥାଏ ସେତେବେଳେ ଚା'ରେ ତୁଳସୀ ପତ୍ର ପକାଇ ଫୁଟାଇ ପିଇବ। ତେଣୁ ଆକୁ ସେବନ କରିବା ଦ୍ୱାରା ରୋଗ ନିରୋଧ ଶକ୍ତି ସୃଷ୍ଟି ହୋଇଥାଏ। ପ୍ରବଳ ଜ୍ୱରରେ ତୁଳସୀ ପତ୍ର ଓ ଅଳେଇଚର କ୍ୱାଥ ପିଇଲେ ଜ୍ୱର କମିଯାଇଥାଏ। ମୁଠାଏ ତୁଳସୀ ପତ୍ର ଦୁଇ ତିନୋଟି ଅଳେଇଚକୁ ଦୁଇ କପ୍ ପାଣିରେ ପକାଇ କପ୍ ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା ହେଲେ ଛାଣି ଉଷୁମ ଥାଇ ପାଣିକୁ ପିଇବ। ଏହି ପାଣିର ସ୍ୱାଦ ବୃଦ୍ଧି ପାଇଁ ଏଥିରେ ଚିନି ଓ ଦୁଧ ମିଶାଯାଇପାରେ। ଚାମଚ ତୁଳସୀ ପତ୍ର ରସରେ ଚଉଠ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ ତିନିଥର ଖାଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଥାଏ। ଗଳା ପ୍ରଦାହ, ଗିଲାସ ପାଣିରେ ଦଶ ବାରଟି ତୁଳସୀ ପତ୍ର ପକାଇ କିଛି ସମୟ ଫୁଟାଇ ଛାଣି ଉଷୁମ ଅବସ୍ଥାରେ ସେହି ପାଣିରେ ଗଳଗଳ କଲେ ଗଳା ପ୍ରଦାହ ବା ଟନ୍ସିଲାଇଟ୍ସ ଭଲ ହୋଇଥାଏ। ପ୍ରତିଦିନ ସକାଳୁ ସାତଟି ତୁଳସୀ ପତ୍ର ଗିଳି ଖାଇଲେ କିଛିଦିନ ମଧ୍ୟରେ ଟନ୍ସିଲାଇଟ୍ସ ଭଲ ହୋଇଥାଏ। ଶ୍ୱାସ ପ୍ରକ୍ରିୟା, ଶ୍ୱାସ ପ୍ରକ୍ରିୟାର ସମସ୍ତ ରୋଗରେ ତୁଳସୀ ପତ୍ର ଉପକାରୀ। ଦଶ ବାରଟି ତୁଳସୀ ପତ୍ର ଖଣ୍ଡେ ଅଦା ଛେଚାକୁ କପେ ପାଣିରେ ଫୁଟାଇ ଛାଣି ଚାମଚ ମହୁ ମିଶାଇ ଉଷୁମ ଥାଉ ଚା ଭଳି ପିଇଲେ ଶ୍ୱାସନଳୀ ପ୍ରଦାହ, ବ୍ରୋଙ୍କାଇଟିସ୍, ଶ୍ୱାସ, ସର୍ଦ୍ଦିଜ୍ୱର, କଫ ଓ ଥଣ୍ଡା ଭଲ ହୋଇଥାଏ। ଦଶ ବାରଟି ତୁଳସୀ ପତ୍ର ଦୁଇ ତିନୋଟି ଲବଙ୍ଗକୁ ଦୁଇ କପ୍ ପାଣିରେ ପକାଇ
କପ୍ ରହିବା ପର୍ଯ୍ୟନ୍ତ ଫୁଟାଇବ। ଛାଣି ଉଷୁମ ଥାଇ ସାମାନ୍ୟ ଲୁଣ ମିଶାଇ ପିଇଲେ ସର୍ଦ୍ଦି ଜ୍ୱରରେ ତୁରନ୍ତ ଆରାମ ମିଳିଥାଏ। ଭିଡ଼ିଓଟି ଦୀର୍ଘ ହୋଇଯିବ ଭାବି ମୁଁ ତୁଳସୀର ଗୁଣ ମହାତ୍ମ୍ୟକୁ ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ, ପାର୍ଟ ଫୋର୍ ଏହି ଆକାରରେ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ତେଣୁ ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସ୍ର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ତା'ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ତା'ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର ମଧ୍ୟ କରିନେବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କର ପ୍ରିୟ ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।